ଭାରତୀୟ ମଜଦୁର ସଂଘ ପକ୍ଷରୁ ଆଜି ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀ ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଚାରିଧପା ଦାବିରେ ଆଜି ଝାରସୁଗୁଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟରେ ଧାରଣା ଦିଆଯାଇଛି। ସିଧାସଳଖ ତାଙ୍କଠାରୁ ପଚାରି ବୁଝିବା ଯେ ଭାରତୀୟ ମଜଦୁର ସଂଘର କ'ଣ ଅସୁବିଧା ରହିଛି, ଯେଉଁ ଚାରିଟି ଦାବି ଦେଇଛନ୍ତି ସେ କ'ଣ ରହିଛି, ଆଉ କାହିଁକି ସେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦେଇଛନ୍ତି। ଆଜ୍ଞା, ଆଜି ଆପଣ ଝାରସୁଗୁଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟରେ ଧାରଣା ଦେଇଛନ୍ତି, ଆଉ ପ୍ରଧାନମନ୍ତ୍ରୀ ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ମଧ୍ୟ ଦେଇଛନ୍ତି, କ'ଣ ଦାବି ଦେଇଛନ୍ତି, କ'ଣ ରହିଛି ଅସୁବିଧା? ଆଜି ଭାରତୀୟ ମଜଦୁର ସଂଘ ତରଫରୁ ଝାରସୁଗୁଡ଼ା ଜିଲ୍ଲା ଦ୍ୱାରା ରାଜ୍ୟ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟପାଳଙ୍କୁ ଆମର ଦାବିପତ୍ର ପ୍ରଦାନ କରାଯାଇଛି। ଯେଉଁ ଦାବିପତ୍ର ହେଉଛି ଆମର ରାଷ୍ଟ୍ରୀୟ ଅଧିବେଶନରେ ପାରିତ କରାଯାଇଥିବା ପ୍ରସ୍ତାବ। ପ୍ରସ୍ତାବ ହେଲା କ'ଣ, ସାରା ଦେଶରେ 50 କୋଟିରୁ ଉର୍ଦ୍ଧ୍ୱ ଶ୍ରମିକ ବସବାସ କରୁଛନ୍ତି, ଯେଉଁମାନଙ୍କ ପାଇଁ ସାମାଜିକ ସୁରକ୍ଷା ନାହିଁ, ସେମାନେ ଭଲ ଭାବେ ଠିକ୍ସେ ରହିପାରୁନାହାନ୍ତି, ସର୍ବନିମ୍ନ ମଜୁରିଆଙ୍କୁ ତାକୁ ସ୍ୱପ୍ନ ହେଇଛି, ତା ପାଇଁ ବି ଆମକୁ ସଂଘର୍ଷ କରିବାକୁ ପଡ଼ୁଛି। ଠିକା ପ୍ରଥା ଅନ୍ଧାଧୁନ ଭାବେ ତାକୁ ଅନୁକରଣ କରୁଛନ୍ତି, ଯେଉଁଦ୍ୱାରା କି ବହୁତ ଶ୍ରମିକ ସମାଜ କ୍ଷତି ସହୁଛି। ଏବଂ କଳକାରଖାନା ସମସ୍ତଙ୍କ ପାଇଁ ଗୋଟେ ନୀତି ହେଲା ବେଳେ ଶ୍ରମିକମାନଙ୍କ ପାଇଁ କୌଣସି ନୀତି ନାହିଁ, ଯେଉଁ ନୀତି ଅଛି, ଯେଉଁ ନିୟମ ଅଛି ତା ଠିକ୍ସେ ଲାଗୁ ହୋଇନି। ଏହି 4ଟି ପ୍ରସ୍ତାବ ଉପରେ ଆଜି ସାରା ଦେଶରେ ସମସ୍ତ ଜିଲ୍ଲାପାଳଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଉଛି। BSKY କାର୍ଡ଼ର ଯେଉଁ ଦୁର୍ନୀତି ହେଇଛି ବୋଲି କହୁଛନ୍ତି, ସେ ଦୁର୍ନୀତିଟା କ'ଣ? ବିଶେଷ କରି ଆପୋଲ ହସ୍ପିଟାଲ ଜଣେ ଗୋଟେ ଘରୋଇ କମ୍ପାନୀ ଯିଏକି ଓଡ଼ିଶାରେ ଅବସ୍ଥିତ, ଓଡ଼ିଶାର ଜମି ପାଣି ନେଇକରି ଓଡ଼ିଶା ଲୋକଙ୍କୁ ଗରିବ ଜନସାଧାରଣଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଏଠି ସେମାନେ ତାଙ୍କର ହସ୍ପିଟାଲ ତିଆରି କଲେ, ତାପରେ ଯେଉଁଭଳି ସୁବିଧା ସୁଯୋଗ ଜନସାଧାରଣଙ୍କୁ ଯୋଗାଇ ଦେବା ତାହା ଦେଲେ ନାହିଁ, ବିଶେଷ କରି ଶ୍ରମିକମାନଙ୍କୁ ହଇରାଣ କଲେ। ଆଜି ଆପୋଲ ହସ୍ପିଟାଲ ମଜଦୁର ସଂଘ ନାଁରେ ଯେଉଁ ଭାରତୀୟ ମଜଦୁର ସଂଘର ୟୁନିୟନ ଅଛି, ତାର ଜେନେରାଲ ସେକ୍ରେଟାରୀ ସେମାନେ ଚେନ୍ନାଇ ସ୍ଥାନାନ୍ତରିତ କଲେ, ଅନ୍ୟତ୍ର ବଦଳି କରିଦେଲେ, ଯେଉଁଗୁଡ଼ାକି ନିହାତି ଭାବେ ଭାରତୀୟ ମଜଦୁର ସଂଘ ତାକୁ ନିନ୍ଦା କରୁଛି। ଏବଂ ବିଶେଷ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ଧାଧୁନ ଭାବେ ସେମାନେ ପଇସା ହଡ଼ପ କରିଛନ୍ତି, ତାର CBI ତଦନ୍ତ ପାଇଁ ବି ରାଜ୍ୟପାଳଙ୍କୁ ଆଜି ଚିଠି ଲେଖିକି ଆମେ ଦେଇଛୁ। ନିଶ୍ଚିତ ଭାବରେ CBI ତଦନ୍ତର ଦାବି କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛନ୍ତି, ଶତାଧିକ ଯେଉଁ ରହିଛନ୍ତି ଅଙ୍ଗନବାଡ଼ି ANM ଯେଉଁ କର୍ମୀ ରହିଛନ୍ତି, ସେମାନେ ମଧ୍ୟ ଏହି ଧାରଣାରେ ସାମିଲ ହୋଇଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆଜି ଆପଣ ଏହି ଧାରଣାରେ ସାମିଲ ହୋଇଛନ୍ତି, ଆଉ ଯେଉଁ 4 ଦଫା ଦାବି ନେଇକରି କହିଛନ୍ତି, ଅସୁବିଧା କେଉଁଠି ରହିଛି? BSKY କାର୍ଡ଼ରେ କ'ଣ ଅସୁବିଧା ରହିଛି? BSKY କାର୍ଡ଼ରେ ଅସୁବିଧା ଅଛି ହେଲେ ସବୁଆଡ଼େ ସବୁ ସୁବିଧା ମିଳୁନି, ମାନେ ଆମେ ଯେଉଁ ହସ୍ପିଟାଲରେ ଆମକୁ ଦିଆଯାଏ ସେ ହସ୍ପିଟାଲରେ ସେ ସୁବିଧା ଦେଉନାହାନ୍ତି ଆମକୁ। ଆଉ ଆମର ଅଙ୍ଗନବାଡ଼ି କର୍ମୀ ହିସାବରେ ଆମେ ତ ଫାଷ୍ଟ କହିବୁ କି ଆମକୁ ସରକାରୀ କର୍ମଚାରୀ କରାଯାଉ, ଅଙ୍ଗନବାଡ଼ି କର୍ମୀ ଆମେ ସରକାରୀ କର୍ମଚାରୀ କରାଯାଉ। ଆମକୁ ଯେଉଁ ଦିଆଯାଇଛି ପୋଷଣ କାର୍ଯ୍ୟ ପାଇଁ ଯେଉଁ ମୋବାଇଲ ଦିଆଯାଇଛି, ସେ ମୋବାଇଲଟା ଭଲ ଚଳୁନି, ଆମକୁ ଟିକେ ଉନ୍ନତମାନର ମୋବାଇଲ ଦିଆଯାଉ, ଯେଉଁଥିରେ କି ଆମେ ଭଲ କରି କାମ କରିପାରିବୁ। ଆଉ ପୁଣି ଆମର ମିନି ଅଙ୍ଗନବାଡ଼ିକୁ ସେଣ୍ଟର କରାଯାଉ, କାହିଁକି ନା ଆମର ବହୁତ କାର୍ଯ୍ୟ ହେଉଛି, ଆମକୁ ସବୁ କାର୍ଯ୍ୟରେ ନିୟୋଜିତ କରାଯାଉଛି, କିନ୍ତୁ ଆମକୁ ସେ ହିସାବରେ ଆମର କୌଣସି କଥା ଶୁଣୁନାହାନ୍ତି ସରକାର। ନିଶ୍ଚିତ ଭାବେ ଆପଣ ବାରମ୍ବାର ଯାଇକିରି ଯେଉଁ ରହିଛି ଭୁବନେଶ୍ୱରରେ ଯାଇକିରି ଆପଣ ଧାରଣା ଦେଉଛନ୍ତି, ବିରୋଧ କରୁଛନ୍ତି, ପ୍ରଦର୍ଶନ କରୁଛନ୍ତି, କିନ୍ତୁ ହେଲେ ବି ରାଜ୍ୟ ସରକାର ଶୁଣୁନାହାନ୍ତି, କ'ଣ କହିବେ? ସେମାନେ କ'ଣ ପାଇଁ ଶୁଣୁନାହାନ୍ତି ତ ସାର୍ ସେଇଟା ଆମେ କହିପାରିବୁ, କିନ୍ତୁ ଆମେ ଆମର ନାର୍ଯ୍ୟ ଦାବି ଦେଉଛୁ, ଆମେ ଆମର ନାର୍ଯ୍ୟ ଦାବି ଦେଉଛୁ, ଆମେ କୌଣସି ମାନେ ଖରାପ ଦାବି ଦେଉନାହାନ୍ତୁ ଆପଣ। ଆମେ ଆମର ଦାବି ମାନେ ଆପଣ ଦେଖିଛନ୍ତି, ଜାଣିଛନ୍ତି, ସେଇଟା ଆମେ କ'ଣ କହିବୁ? ଆଉ କ'ଣ ପାଇଁ ଶୁଣୁନାହାନ୍ତି ସେମାନେ ଜାଣିବେ ସେଇଟା କ'ଣ ପାଇଁ ଶୁଣୁନାହାନ୍ତି? ନିଶ୍ଚିତ ଭାବେ ଯାହା ରହିଛି ଭାରତୀୟ ମଜଦୁର ସଂଘର ଯେଉଁ ରହିଛନ୍ତି କର୍ମକର୍ତ୍ତା, ଆଉ ଏହା ସହିତ ଯେଉଁ ରହିଛନ୍ତି ଅଙ୍ଗନବାଡ଼ି ANM ର ଯେଉଁ ରହିଛନ୍ତି ଯେଉଁ ଶତାଧିକ ଯେଉଁ କର୍ମଚାରୀ ଯେଉଁ ଅଛନ୍ତି, ସେମାନେ ଆଜି ବିରୋଧରେ ସାମିଲ ହୋଇଛନ୍ତି, ଆଉ ଯେଉଁ BSKY କାର୍ଡ଼ରେ ଯେଉଁ ଦୁର୍ନୀତି ହେଇଛି ତା ବିଷୟକୁ ନେଇକି ରାଜ୍ୟପାଳ ଓ ପ୍ରଧାନମନ୍ତ୍ରୀଙ୍କୁ ନେଇକି ଅବଗତ କରିବା ପାଇଁ ଗୋଟେ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଝାରସୁଗୁଡ଼ାରୁ ତାପସ ଦାସଙ୍କ ସହିତ ରବି ନାରାୟଣ ସାହୁ, ଅର୍ଗସ ନ୍ୟୁଜ୍।